ୱେଲକମ୍ ଟୁ କେପିଏସ୍ ଷ୍ଟଡ଼ି ଟ୍ୟୁଟୋରିଆଲ ରଚନା ପରିବେଶ ପ୍ରଦୂଷଣ ଓ ଏହାର ପ୍ରତିକାର ଉପକ୍ରମ ଆମର ପରିବେଶ ବୋଲି କହିଲେ ଆମର ଚତୁଃପାର୍ଶ୍ଵକୁ ବୁଝାଏ ଆମ ଚାରି ପାଖରେ ଆମକୁ ଘେରି ରହିଥିବା ବନ ବିଲ ପାହାଡ଼ ପ୍ରାନ୍ତର ଜଳବାୟୁ ଓ ଆକାଶ ଆମ ପରିବେଶର ଅନ୍ତର୍ଗତ ପ୍ରାଣୀ ଉଦ୍ଭିଦ ଜଗତ ତଥା ମୃତ୍ତିକା ମଧ୍ୟ ପରିବେଶର ଗୋଟିଏ ଗୋଟିଏ ଅଙ୍ଗ ବିଶେଷ ପରିବେଶ ପ୍ରଦୂଷିତ ହେଲେ ଆମେ ଅସୁସ୍ଥ ଓ ରୁଗୁଣ ହୋଇପଡ଼ିବା ଏବଂ ଆମର ଜୀବନକାଳ ହୋଇଯିବ ସଂକ୍ଷିପ୍ତ ତେଣୁ ପରିବେଶର ସୁରକ୍ଷା ଓ ସ୍ୱଚ୍ଛତା ଆମ ଜୀବନ ପାଇଁ ଏକାନ୍ତ ଆବଶ୍ୟକ ଜନସଂଖ୍ୟା ବୃଦ୍ଧି ହେଉଛି ମୂଳ ସମସ୍ୟା ଆଜିକାଲି ପୃଥିବୀର ଲୋକସଂଖ୍ୟା ଦ୍ରୁତଗତିରେ ହୁ ହୁ ହୋଇ ବଢ଼ି ଚାଲିଛି ପ୍ରତ୍ୟେକଙ୍କ ପାଇଁ ଖାଦ୍ୟ ବସ୍ତ୍ର ଓ ବାସଗୃହ ଯୋଗାଇ ଦେବା ସମ୍ଭବ ହେଉନାହିଁ ଖାଦ୍ୟ ଦ୍ରବ୍ୟର ବହୁଳ ଉତ୍ପାଦନ ପାଇଁ ଜଙ୍ଗଲ କାଟି ସଫା କରାଯାଉଛି ଏବଂ କୃଷିକ୍ଷେତ୍ର ଗଢ଼ା ହେଉଛି ଜଙ୍ଗଲକ୍ଷୟ ଘଟିବା ଫଳରେ ବର୍ଷା ହ୍ରାସ ପାଉଛି ଏବଂ ଭୂମିକ୍ଷୟ ଘଟି ବନ୍ୟାଜଳ ଘୋର ବିପଦ ସୃଷ୍ଟି କରୁଛି ଜଙ୍ଗଲକ୍ଷୟ ଘଟିବାରୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଡ଼ର ପରିମାଣ ବୃଦ୍ଧି ପାଉଛି ବେକାରୀ ଦୂର କରିବା ପାଇଁ ଏବଂ ଆର୍ଥିକ ଅନଟନ ଘୁଞ୍ଚାଇବା ପାଇଁ ଆମେ ଶିଳ୍ପ କାରଖାନାମାନ ବସାଉଛୁ ତାହାର ଧୂଆଁ ଓ ବର୍ଜ୍ୟବସ୍ତୁ ସବୁ ପରିବେଶର ପ୍ରଦୂଷଣ ଘଟାଉଛି ଯାନବାହାନର ଧୂଆଁ ପ୍ରଦୂଷଣ ଘଟାଇବା ସଙ୍ଗେ ସଙ୍ଗେ ବାୟୁମଣ୍ଡଳକୁ କରୁଛି ଘୋର ବିଷାକ୍ତ ଫସଲର ସୁରକ୍ଷା ପାଇଁ ଏବଂ ଖାଦ୍ୟ ଦ୍ରବ୍ୟର ବହୁଳ ଉତ୍ପାଦନ ପାଇଁ ଆମେ କ୍ଷେତରେ ନାନାଦି ରାସାୟନିକ ସାର ଓ କୀଟନାଶକ ଔଷଧର ପ୍ରୟୋଗ ଓ ପରୀକ୍ଷା କରୁଛୁ ଫଳରେ ଆମର ଖାଦ୍ୟ ବିଷାକ୍ତ ହୋଇ ଉଠୁଛି ପରମାଣୁ ଓ ଅନ୍ୟାନ୍ୟ ଅସ୍ତ୍ରର ପରୀକ୍ଷା ନିରୀକ୍ଷା ପାରିବେଶିକ ସ୍ୱଚ୍ଛତାକୁ ଯେ ବିପନ୍ନ କରୁଛି ଏହା କହିବା ବାହୁଲ୍ୟ ମାତ୍ର ପରିବେଶର ସୁରକ୍ଷା ପାଇଁ ପଦକ୍ଷେପ ପରିବେଶର ସୁରକ୍ଷା ସାଧନ ଆମ ସମସ୍ତଙ୍କର ଏକ ନୈତିକ କର୍ତ୍ତବ୍ୟ ଏହା କୌଣସି ନିର୍ଦ୍ଦିଷ୍ଟ ଦେଶ ବା ସମାଜର ସମସ୍ୟା ହୋଇନାହିଁ ସମଗ୍ର ବିଶ୍ୱର ଏହା ହେଉଛି ଏକ ଉତ୍କଟ ସମସ୍ୟା ବହୁ ସଂଖ୍ୟକ ବୃକ୍ଷରୋପଣ କରାଯାଇ ନୂତନ ବନାନୀ ସୃଷ୍ଟି କରାଗଲେ ଆମ ପରିବେଶ ସୁରକ୍ଷିତ ହୋଇପାରିବ ଥାଇଲ୍ୟାଣ୍ଡର ଅନଗ୍ରସର ଥାଇ ଜାତିର ଲୋକେ ବହୁ ନୂତନ ଶାଗୁଆନ୍ ବୃକ୍ଷରୋପଣ କରି ସେମାନଙ୍କର ଶାଗୁଆନ୍ ଜଙ୍ଗଲକୁ ସୁରକ୍ଷିତ ରଖିପାରୁଥିବା ବେଳେ ଆମର ଭଦ୍ର ସମାଜ ଗଛ କାଟିବାରେ କେବେ ହେଲେ ଅନିଚ୍ଛା ପ୍ରକାଶ କରୁନାହାନ୍ତି ଉଣେଇଶହ ଚଉତିରିଶ ମସିହାରୁ ଜଳ ପ୍ରଦୂଷଣ ଆଇନ ଓ ଉଣେଇଶହ ଏକାଅଶୀ ମସିହାରୁ ବାୟୁ ପ୍ରଦୂଷଣର ନିୟନ୍ତ୍ରଣ ଓ ନିରାକରଣ ଆଇନ ପ୍ରଚଳିତ ହେଉଥିଲେ ମଧ୍ୟ ଆମର ଆନ୍ତରିକ ସହଯୋଗ ଅଭାବରୁ ଏହାର ସୁଫଳ ଆମକୁ ମିଳିପାରିନାହିଁ ସେହିପରି ଜାତିସଂଘ ଦ୍ୱାରା ପ୍ରବର୍ତ୍ତିତ ବିଶ୍ୱ ପରିବେଶ ଦିବସ ପ୍ରତିବର୍ଷ ଜୁନ୍ ମାସ ପାଞ୍ଚ ତାରିଖରେ ପାଳିତ ହେଉଛି କିନ୍ତୁ ଜନସଚେତନତା ସୃଷ୍ଟି କରିବାରେ ଏହାର ପ୍ରଭାବ ଅନୁଭୂତ ହେଉନାହିଁ